ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ ସାଇଲେନ୍ସ ଶର୍ମା। ଦେଖ ପିଲେ, ତୁମର ଅଷ୍ଟମ ଶ୍ରେଣୀର ମୁଁ ଭାଜ୍ୟ ଭାଜକ ଭାଗଫଳ ଯାକେ ହରଣ ଯାକେ କରିଥିଲି। ଆଜି ଅଭେଦ ଚାପ୍ଟର ବା ଆଇଡେଣ୍ଟି ପଢ଼େଇବାକୁ ଯାଉଛି। ଯଦି ତା ପୂର୍ବରୁ କୌଣସି ପିଲାଙ୍କର ଡାଉଟ୍ ଥାଏ ତାହେଲେ ଅଷ୍ଟମ ପିଲା କମେଣ୍ଟ ଦେବ, ନିଶ୍ଚିତ ସେଗୁଡ଼ିକ କରିବି। କାରଣ ତୁମମାନଙ୍କର କମେଣ୍ଟ ନ ପାଇ ମୁଁ ଆଗକୁ ଆଗକୁ ଯାଉଛି। ତାହେଲେ ଆଇଡେଣ୍ଟିର ପ୍ରଥମ ସୂତ୍ର ପିଲେ ସମସ୍ତେ ମନେ ରଖ, ଏଇଟା ଜୀବନ ସାରା ଦରକାର। ଯେ ପ୍ରଥମେ କେସ୍ ଆଇରେ ଦେଖ ଫର୍ମୁଲାଟି କ'ଣ ନା ଦେଇଥିବ, ପ୍ରମାଣକର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଥିବ, ପ୍ରମାଣକର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ ଏ ସ୍କୋୟାର ପ୍ଲସ୍ ଟୁ ଏ ବି ପ୍ଲସ୍ ବି ସ୍କୋୟାର। ତାହେଲେ ଆକୁ ଆମେ କେମିତି ପ୍ରମାଣ କରିବା ଦେଖ, ପ୍ରଥମେ ଆନ୍ସର୍ କରିବା ଏଲ୍ ଏଚ୍ ଏସ୍ ସାଇଡ଼୍ଟା ନେବା। ଏଲ୍ ଏଚ୍ ଏସ୍ କହିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏ ପ୍ଲସ୍ ବିର କ'ଣ ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବି ଇଣ୍ଟୁ ଏ ପ୍ଲସ୍ ବି, ଏଇଟା ସ୍ୱୀକାର୍ଯ୍ୟ ବ୍ୟବହାର କରି ପ୍ରମାଣ କରୁଛି। ଆମେ କେଉଁ ବ୍ୟବହାର କରୁଛେ, ସ୍ୱୀକାର୍ଯ୍ୟ କେଉଁ କେଉଁ ଅନୁସାରେ ପ୍ରମାଣଟା, ସ୍ୱୀକାର୍ଯ୍ୟ ବ୍ୟବହାର କରି କ'ଣ ବ୍ୟବହାର କରିପିଲେ, ସ୍ୱୀକାର୍ଯ୍ୟ ବ୍ୟବହାର କରି ପ୍ରମାଣ କର ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏ ସ୍କୋୟାର ପ୍ଲସ୍ ଟୁ ଏ ବି ପ୍ଲସ୍ ବି ସ୍କୋୟାର। ତେଣୁ ଏ ପ୍ଲସ୍ ବି ଇଣ୍ଟୁ ଏ ପ୍ଲସ୍ ବି ଏଇଟା ହେଲା ସଂଜ୍ଞା। ଆମେ ଯଦି ଏଗୁଡ଼ିକ ନ ଲେଖିବା ସାଇଡ଼୍ରେ ତାହେଲେ ଏଇଟା ସଂଜ୍ଞା ବିହୀନ ହୋଇଯିବ, ବା ସ୍ୱୀକାର୍ଯ୍ୟ ବିନା ଆମେ ପ୍ରମାଣ କଲେ ସେ କିନ୍ତୁ ଦେଇଛି ଆମକୁ ସ୍ୱୀକାର୍ଯ୍ୟ ଲେଖିବାକୁ, ସ୍ୱୀକାର୍ଯ୍ୟକୁ ଛାଡ଼ିକି କରିପାରିବା ନାହିଁ। ତାପରେ ଦେଖ ଆଗକୁ ଗୁଣିବା, ଏ ଇଣ୍ଟୁ ଏ ପ୍ଲସ୍ ବି ପ୍ଲସ୍ ବି ଇଣ୍ଟୁ ଏ ପ୍ଲସ୍ ବି ପିଲେ, ଏଇଟା କେଉଁ ନିୟମ ନା ବଣ୍ଟନ ନିୟମ। ଏଇଟା କେଉଁ ନିୟମ ପିଲେ, ବଣ୍ଟନ ନିୟମ। ଏ ସ୍ୱୀକାର୍ଯ୍ୟ ଗୁଡ଼ିକ ଲେଖିବ ନହେଲେ ଭୁଲ ହେଇଯିବ, ମାର୍କ କଟିଯିବ। ଏଇଟା କେଉଁ ନିୟମ ପିଲେ, ବଣ୍ଟନ ନିୟମ। ତାପରେ ଗୁଣିବା ଦେଖ, ଏରେ ଏ ଗୁଣିଲେ କ'ଣ ଏ ସ୍କୋୟାର, ଏରେ ବି ଗୁଣିଲେ ଏ ବି ପିଲେ ବୁଝିପାରୁଛ। ଏମିତି ବିରେ ଏ ଗୁଣିଲେ କେତେ ବି ଏ, ବିରେ ବି ଗୁଣିଲେ ବି ସ୍କୋୟାର, ଏଇଟା ମଧ୍ୟ ସେଇ ବଣ୍ଟନ ନିୟମ। ତାହେଲେ ଏ ସ୍କୋୟାର ଏ ବି ରହିଲା, ବି ଏ ଜାଗାରେ କେତେ ପକେଇବା ଏ ବି ପ୍ଲସ୍ ବି ସ୍କୋୟାର, ବି ଏଟା ହେଇଗଲା ଏ ବି। ଏଇଟା କେଉଁ ନିୟମ, କ୍ରମ ବିନିମୟ ନିୟମ। ଏଇଟା କେଉଁ ନିୟମ, କ୍ରମ ବିନିମୟୀ କ'ଣ ନିୟମ, ବୁଝିପାରିଲ ପିଲେ। ତାହେଲେ ଏ ସ୍କୋୟାର ଏ ବି ଏ ବି କେତେ ଏ ବି ଟୁ ଏ ବି ପ୍ଲସ୍ ବି ସ୍କୋୟାର। ତାହେଲେ ଆମର ଏଇ ଯେଉଁ ବି ଏଟା ଥିଲା ଏ ବି ନୁହେଁ, ସେଇଥିପାଇଁ ଏଇଟା କ୍ରମ ବିନିମୟ ନିୟମ ହେଲା। ତେଣୁ ତାପରେ ଆମେ ପ୍ରମାଣ ହେଇଗଲା ଏଇଟା ହେଲା ପ୍ରମାଣିତ। ତାହେଲେ ଆମେ ଏଇଟା ସ୍ୱୀକାର୍ଯ୍ୟ ବ୍ୟବହାର କରି ନିଶ୍ଚିତ ଭାବେ ପ୍ରମାଣ କଲେ, ତାପରେ ଆମକୁ ପୁଣି ଟୁ ଆଇଟା କରିବାକୁ ପଡ଼ିବ, କେସ୍ ଟୁ ଆଇ। ତାହେଲେ କହିଛି ସେଇଆ କହିଥିବ, ସ୍ୱୀକାର୍ଯ୍ୟ ବ୍ୟବହାର କରି ପ୍ରମାଣ କର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ ଏ ସ୍କୋୟାର ମାଇନସ୍ ଟୁ ଏ ବି ପ୍ଲସ୍ ବି ସ୍କୋୟାର, ସ୍ୱୀକାର୍ଯ୍ୟ ବ୍ୟବହାର କରି ପ୍ରମାଣ କରିବା। ତାହେଲେ ଆମେ ଏଲ୍ ଏଚ୍ ଏସ୍ ନେଉଛୁ, ତାହେଲେ ଅଷ୍ଟମ ପିଲା କୁନି କୁନି ପିଲା ତୁମକୁ ଭିଡ଼ିଓ ପିତାମାତା ଦେବାକୁ ମାନେ କୁଣ୍ଠିତ ହେଉଥିବେ, କିନ୍ତୁ ତୁମେ ମୋବାଇଲରୁ ପିଲା ଲୋକ ମୋବାଇଲକୁ ଧରି ଆଡ଼େ ସେଠୁ ଖେଞ୍ଚ ନାହିଁ। ତେଣୁ ମୋବାଇଲକୁ ଦେଖି ତାକୁ ଉପକାରରେ ଲଗାଅ, ନିଜ ପାଠ ଗୁଡ଼ିକ ଦେଖ। ତେଣୁ ଅଭେଦ ଚାପ୍ଟର ମୁଁ ନୂଆ ଆରମ୍ଭ କଲି, ଅଷ୍ଟମ ପିଲାଗୁଡ଼ିକ କମେଣ୍ଟ ଦେଉନ। ତେଣୁ ଯାହା ହଉ, ଏ ଅଭେଦ ଚାପ୍ଟରଟି ମୁଁ ଆରମ୍ଭ ପୂର୍ବ ଭିଡ଼ିଓରେ ସବୁ ଛାଡ଼ିଥିଲି ତୁମକୁ ଏଯାଙ୍କେ, ତାପରେ ଆମେ ଅଭେଦ ଚାପ୍ଟର ମୁଁ କରିନଥିଲି, ତେଣୁ ସେଇଠୁ କରୁଛି। ଯଦି ତା ପୂର୍ବରୁ କେଉଁ ଅଙ୍କ ନ ଆସେ ମୋତେ କମେଣ୍ଟ ଦେଲେ ମୁଁ କରିବି। ତାହେଲେ ଏଲ୍ ଏଚ୍ ଏସ୍ ସାଇଡ଼୍ଟା ପିଲେ ଲେଖୁଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ବି ଇଣ୍ଟୁ ଏ ମାଇନସ୍ ବି, ଏଇଟା ହେଲା ସଂଜ୍ଞା। ହେଲେ ପିଲେ କ'ଣ ସଂଜ୍ଞା, ତାପରେ ଆକୁ ଗୁଣିମି ଏ ଇଣ୍ଟୁ ଏ ମାଇନସ୍ ବି ମାଇନସ୍ ବି ଇଣ୍ଟୁ ଏ ମାଇନସ୍ ବି, ଏଇଟା ପିଲେ ବଣ୍ଟନ ନିୟମ। ଏଇଟା କେଉଁ ନିୟମ, ବଣ୍ଟନ ନିୟମ।
तापरे हमें परिवार देखो गुणा ए स्क्वायर माइनस ए बी माइनस बी ए पहले बुझ पाच प्लस बी स्क्वायर एटा मध्य से बंटन नियम रे जाउची तापरे ए स्क्वायर माइनस ए बी ए बी एटा को हमें कले ए बी सेइत पे इति लिखा होची क्रम विनिमय नियम ए बी जा बी एस या सेइत पे हमें लिखु जेटा क्रम विनिमय कौन बिले नियम क्रम विनिमय बिले नियम तापर एटा केते हब बिले देखो ए स्क्वायर ए बी ए बी केते ए बी माइनस टू ए बी प्लस बी स्क्वायर क्रमा अनित तेणु एगुड़िक स्वीकार्य व्यवहार करके परिप्रमाण कर भल देख कारण अभेद चैप्टर मुख्य चारोटी सूत्र मुझे बर्तमान चारोटी सूत्र दुईटा सूत्र प्रमाण कली थार्ड आई सूत्र को जाऊँ समस्त लक्ष्य रख तापर के थार्ड आई समस्ते मन रख तेणु अंक गुड़ को नीट एंड क्लीन बुझिकी कर पिले समस्त मोर विशेष अनुरोध कुनि कुनि पिला तुम मन बर्तमान चंचल मन को स्थिर कर अंक गुड़ी धीर स्थिर कर निश्चित अंक गुड़िक भल हम बोली मोर पूर्ण विश्वास केस थर्ड आईटा कौन दे प्लस बी इंटू ए माइनस बी ए प्लस बी इंटू ए माइनस बी एटा पे क्लास थर्ड आई क्लास एटा भि थ्री आई अनुरूप जापर लिखिली क्लास भि थ्री आई पार्ट वन अभेद चैप्टर पार्ट वन पे तेणु देख ए प्लस बी इंटु ए माइनस बी आम गुणीमा जदि कौन हम ना प्रमाण करवा ए स्क्वायर माइनस बी स्क्वायर हम कौन हम ए स्क्वायर माइनस बी स्क्वायर ताल प्रथम एल एच एस सैटा नवा ए प्लस बी इंटु ए माइनस बी एल एच एस सैटा नेलु ताप गुणी भी देख ए इंटु ए माइनस बी प्लस बी इंटु ए माइनस बी ताल गुणीमा ए इंटु ए माइनस ए इंटु बी प्लस बी इंटु ए माइनस बी इंटु बी ए रे गुणले ए स्क्वायर ए रे बी गुणले ए बी बी रे ए गुणले ए बी ई रे गुणले कौन ए बी बुझिपाल ताल बर्तमान यहाँ कौ नियम एटा संज्ञा ताल एटा कौ नियम एटा हूँ बंटन नियम एटा कौ नियम बंटन नियम ताले बंटन नियम पर यहाँ पे कौन है बी इंटु बी ताले ए बी प्लस एटा पे बी ए कर माइनस बी स्क्वायर यहाँ मध्य पे बंटन नियम लिख बंटन नियम ताले यहाँ मध्य पे से बंटन नियम ताले ए स्क्वायर माइनस ए बी प्लस बी एटा को ए बी माइनस बी स्क्वायर यहाँ है क्रम विनिमय नियम कारण बी एटा थी ए बी कले कौ नियम क्रम विनिमय कौन बिले नियम समस्ते बुझिपाल ताले ए स्क्वायर माइनस ए बी प्लस ए बी कटिगले ए स्क्वायर माइनस बी स्क्वायर प्रमाणित एगुड़िक पिले जो प्रमाण करुच एगुड़िक है स्वीकार्य व्यवहार कर प्रमाण करुच तेणु स्वीकार्य गुड़ी किपर व्यवहार कर विषय साइड जदि न लेख जदि प्रश्न दे स्वीकार्य व्यवहार कर प्रमाण कर तुम्हें यदि खाली एम प्रमाण करदेव जीरो पाइब जदि साइड लिख संज्ञा बंटन नियम कौट क्रम विनिमय नियम पड़ा कौट सहयोग नियम पड़ा नियम गुड़ तुमको लिखा पड़ो तापर आम नेक्स्ट चैप्टर को जीवा देख आईवी देख आईवी कौन दे आईवी पिले समस्ते लक्ष्य रख के आईवीटा कौन दे एक्स प्लस ए कौन दे पिले एक्स प्लस ए इंटु एक्स प्लस कौन बी इज इक्वल टू कौन दे एस स्क्वायर देख कौन दे एक्स स्क्वायर प्लस बी एक्स ना कौन दे बंटन नियम एस ए स्क्वायर आमको प्रमाण करने को पड़ो एक्स स्क्वायर
ତାହେଲେ ମୁଁ ଆଉ ଥରେ କହୁଛି ଏକ୍ସ ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବି ଇଣ୍ଟୁ ହୋଲ୍ ଏକ୍ସ ପ୍ଲସ୍ ଏ ବି ଏହାକୁ ପ୍ରମାଣ କରିବାକୁ କହିଥିବ କହିଥିବ ସ୍ୱୀକାର୍ଯ୍ୟ ବ୍ୟବହାର କରି ପ୍ରମାଣ କର କେଉଁ ବ୍ୟବହାର କରିଥିଲେ ସ୍ୱୀକାର୍ଯ୍ୟ ସ୍ୱୀକାର୍ଯ୍ୟ ବ୍ୟବହାର କରି ପ୍ରମାଣ କର ନା ନାହିଁ ତାହେଲେ ଏଲ୍ ଏଚ୍ ଏସ୍ ସାହିତା ନ ଭାବିଲେ ଏଲ୍ ଏଚ୍ ଏସ୍ ସାହିତା ଦେଇଛି ଏକ୍ସ ପ୍ଲସ୍ ଏ ଇଣ୍ଟୁ ଏକ୍ସ ପ୍ଲସ୍ ବି ତାହେଲେ ଗୁଣି ଭାବିଲେ ଏଇଟା ହେଲା ସଂଜ୍ଞା ଏଇଟା ପିଲେ କ'ଣ ସଂଜ୍ଞା ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ ବି ପ୍ଲସ୍ ଏ ଇଣ୍ଟୁ ଏକ୍ସ ପ୍ଲସ୍ ବି ଏଇଟା ହେଲା ବଣ୍ଟନ ନିୟମ ଏଇଟା କେଉଁ ନିୟମ ପିଲେ ବଣ୍ଟନ ନିୟମ ତାପରେ ଲେଖ ଗୁଣ ଏକ୍ସ ସ୍କୋୟାର ପ୍ଲସ୍ ବି ଏକ୍ସ ପ୍ଲସ୍ ଏ ଏକ୍ସ ପ୍ଲସ୍ ଏ ବି ଏଇଟା ମଧ୍ୟ ପିଲେ ବଣ୍ଟନ ନିୟମ ତାପରେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ କମନ୍ ନେଇଗଲେ ଆଉ ରହିବ ଏ ପ୍ଲସ୍ ବି ପ୍ଲସ୍ ଏ ବି ବୁଝିପାରିଲ ତାହେଲେ ପ୍ରାୟ ପ୍ରମାଣ ହେଇଗଲା ଲେଖ ପ୍ରମାଣ ପ୍ରମାଣିତ ଏଣୁ ଏ ଯେଉଁ ସୂତ୍ର ଚାରୋଟିକୁ ସମସ୍ତେ ମୋର ଅନୁରୋଧ ସମସ୍ତେ ପ୍ରମାଣ କରିବ ନେକ୍ସଟ ଭିଡ଼ିଓରେ ପାର୍ଟ ମୁଁ ନେକ୍ସଟ ଭିଡ଼ିଓରେ ଅବେଦ ଗୁଡ଼ିକର ଅଙ୍କ ପୁଣି କରିବି ତେଣୁ ଏକ୍ଜାମ୍ପଲକୁ ଆମେ ଯିବା ତାପରେ ଆଉ ଗୋଟେ ପିଲେ କଥା ଦେଇଛି ଗୋଟା କଥା ପୁଣି ଦେଇଛି ନମ୍ବର କେସ୍ ଭିର ସୂତ୍ର ଦେଇଛି ପ୍ରମାଣକର ଆକୁ ପିଲେ ଲିଭଉଛି କେସ୍ ଭି ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ କ'ଣ ଦେଇଛି କେସ୍ ବି ଦେଖ ପ୍ରମାଣ କର ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ ସି ସ୍କୋୟାର ପ୍ଲସ୍ ଟୁ ଏ ବି ପ୍ଲସ୍ ଟୁ ବି ସି ପ୍ଲସ୍ ଟୁ ସି ଏ ତେଣୁ ଏଲ୍ ଏଚ୍ ଏସ୍ ସାହିତ୍ୟକୁ ଆମେ ଯିବା କ'ଣ ଦେଇଛି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ତାହେଲେ ଆକୁ କେମିତି କରୁଛ ଦେଖ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ତେଣୁ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବି ପ୍ଲସ୍ ସି ଇଣ୍ଟୁ ଏ ପ୍ଲସ୍ ବି ପ୍ଲସ୍ ସି ଏଇଟା ସଂଜ୍ଞା ଏଇଟା ପିଲେ କ'ଣ ସଂଜ୍ଞା ତାପରେ ଆକୁ ଗୁଣିମା ଦେଖ ଏ ଇଣ୍ଟୁ ଏ ପ୍ଲସ୍ ବି ପ୍ଲସ୍ ସି ପ୍ଲସ୍ ବି ଇଣ୍ଟୁ ଏ ପ୍ଲସ୍ ବି ପ୍ଲସ୍ ସି ପ୍ଲସ୍ ସି ଇଣ୍ଟୁ ଏ ପ୍ଲସ୍ ବି ପ୍ଲସ୍ ସି ଏଇଟା ହେଲା ବଣ୍ଟନ ନିୟମ କେଉଁ ନିୟମ ଥିଲେ ବଣ୍ଟନ ନିୟମ ତାପରେ ଗୁଣୁଛି ଦେଖ ଏରେ ଏ ଗୁଲେ ସ୍କୋୟାର ପ୍ଲସ୍ ଏ ବି ପ୍ଲସ୍ ଏ ସି ପ୍ଲସ୍ ବିକୁ ଏରେ ଗୁଣିଲେ ବି ଏ ପ୍ଲସ୍ ବି ସ୍କୋୟାର ପ୍ଲସ୍ ବି ସି ସିକୁ ଏରେ ଗୁଣିଲେ ସି ଏ ପ୍ଲସ୍ ବି ସି ବା ସି ବି ପ୍ଲସ୍ ସି ସ୍କୋୟାର ତାହେଲେ ଏଇଟା ଥିଲେ ମଧ୍ୟ କେଉଁ ନିୟମ ନା ବଣ୍ଟନ ନିୟମ ଏଇଟା କେଉଁ ନିୟମ ବଣ୍ଟନ ନିୟମ ତାପରେ କେମିତି ଚେଞ୍ଜ କର ଦେଖ ପିଲେ ଅଙ୍କ ଗୁଡ଼ିକ କରୁଛି କିନ୍ତୁ ତୁମମାନେ ନିଶ୍ଚିତ ଦେଖୁଥିବ କିନ୍ତୁ ତୁମ ଦିଦିଙ୍କର ଉତ୍ସାହ ଆଉ ପ୍ରେରଣା ମାନେ ମୋ ସ୍ତ୍ରୀର ଉତ୍ସାହ ଆଉ ପ୍ରେରଣା ଯୋଗୁଁ ଏ ଭିଡ଼ିଓ ଗୁଡ଼ିକ ତୁମ ଆଗରେ ଉତ୍ଥାପନ କରିପାରୁଛି ତା'ର ସେ ପ୍ରତି ମୁହୂର୍ତ୍ତରେ ମୋତେ ଉତ୍ସାହ ଦିଏ କିନ୍ତୁ ଆମେ ବହୁତ ଆର୍ଥିକ ଅବସ୍ଥା ଅନାଟନରେ ଥିଲେ ମଧ୍ୟ ତା'ର ଯେଉଁ ପ୍ରେରଣା ତୁମ ପାଖରେ ପହଞ୍ଚାଇ ପାରୁଛି ଭିଡ଼ିଓ ଗୁଡ଼ିକୁ ମୁଁ ପ୍ରତିପାଦନ କରିପାରୁଛି ଆଉ ସିଏ ଯଦି ସବୁବେଳେ ଘେରେ ଘେରେ ଶେର ଶେର ହେବ ତାହେଲେ ମୁଁ ଭିଡ଼ିଓ ଗୁଡ଼ିକୁ କିପରି କରିବି ତେଣୁ ଯାହା ହଉ ଭିଡ଼ିଓ ଗୁଡ଼ିକୁ ଦେଖିବ ତେଣୁ ପୂର୍ବ ଭିଡ଼ିଓ ଯାହା ତୁମର କମେଣ୍ଟ ଅଛି ଅଷ୍ଟମ ପିଲା ଅଭେଦ ଚାପ୍ଟର ପୂର୍ବରୁ ତୁମେ କମେଣ୍ଟ ଦେଲେ ମୁଁ ସେ ଅଙ୍କ ଗୁଡ଼ିକ ପୁନଶ୍ଚ ତୁମ ଆଗରେ ନିଶ୍ଚିତ କରିବି ତେଣୁ କମେଣ୍ଟ ଦିଅ କମେଣ୍ଟ ଯେଉଁ ଦେଉନ ଅଷ୍ଟମ ପିଲା ମୋତେ ଭାରି ଦୁଃଖ ଲାଗୁଛି ତାହେଲେ ଲେଖ ଏଇଟା ପିଲେ ବଣ୍ଟନ ନିୟମ ତାହେଲେ ଏ ସ୍କୋୟାର ଏ ବି ପିଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ ସି ସ୍କୋୟାର ପାଖକୁ ପାଖ ଲେଖିଲି ଏ ବି ପ୍ଲସ୍ ଏ ବି ବି ଏ ଯେଉଁଠି ଅଛି ତାକୁ ଏ ବି କଲି ସେମିତି ବି ସି ଯେଉଁଠି ସି ବି ଅଛି ତାକୁ ବି ସି କଲି ଯେଉଁଠି ସି ଏ ଅଛି ତାକୁ ମଧ୍ୟ ସି ଏ କଲି
তাহলে এটা হলো ব্রহ্ম বিনিময়ী নিয়ম। এটা কোন নিয়ম কিলে? ব্রহ্ম বিনিময়ী নিয়ম, ব্রহ্ম বিনিময়ী নিয়ম হলো পিলে বুঝি পাইল ব্রহ্ম বিনিময়ী নিয়ম। তাহলে এ স্কোয়ার প্লাস বি স্কোয়ার প্লাস সি স্কোয়ার এ বি এ বি টু এ বি বিসি বিসি টু বিসি সিএ সিএ টু সিএ এটা কোন বলে প্রমাণিত। তুমি সমস্ত অঙ্ক গুড়ি দেখিব, লাইক করিব, শেয়ার করিব, সাবস্ক্রাইব করিব এবং সমস্ত সাঙ্গ মানুষ জনাইব। তেমন যার যে ডাউট রয়েছে আউথরে তুমি মধ্যে মতে পচারি পার কমেন্ট মাধ্যমে। যাও মাঙ্ক পাখে প্রার্থনা করছি তোমাদের সমস্ত ভালো থাকবে। মা সাইলেন্স সাইলেন্স ওভার মা।